ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ଏଇ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ଏକ ପ୍ରସିଦ୍ଧ ଜିଲ୍ଲା ଅନୁଗୁଳର ଇତିହାସ, ସଂସ୍କୃତି, ପର୍ବପର୍ବାଣୀ, ପର୍ଯ୍ୟଟନସ୍ଥଳୀ, ଶିକ୍ଷା, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଲୋକଜୀବନ ବିଷୟରେ ଜାଣିବା। ବ୍ରିଟିଶ ସମୟରେ ଏହାକୁ ଫେଡୁଡେରୀ ରାଜ୍ୟ ଭାବରେ ପରିଚାଳନା କରାଯାଉଥିଲା। ଅନୁଗୁଳ ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ। ଏହାର କ୍ଷେତ୍ରଫଳ ପ୍ରାୟ 6232 ବର୍ଗ କିଲୋମିଟର। ଏହି ଜିଲ୍ଲାରେ ଘନ ବନ, ପାହାଡ଼ ଏବଂ ବିଭିନ୍ନ ବନ୍ୟଜନ୍ତୁ ଘେରି ରହିଛନ୍ତି। ବ୍ଲକ, 23ଟି ପୋଲିସ ଷ୍ଟେସନ, 225ଟି ଗ୍ରାମ ପଞ୍ଚାୟତ, 1930ଟି ଗ୍ରାମ ଏବଂ ପାଞ୍ଚଟି ବିଧାନସଭା ରହିଛି। ଅନୁଗୁଳ ଜିଲ୍ଲାର ଜନସଂଖ୍ୟା 14,30,000। ଏହି ଜିଲ୍ଲାର ପୁରୁଷ ସଂଖ୍ୟା 1000 ଏବଂ ମହିଳା ସଂଖ୍ୟା 942। ଏହି ଜିଲ୍ଲାର ଅନୁସୂଚିତ ଜାତିଙ୍କ ସଂଖ୍ୟା 14.10% ଏବଂ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 18.81%। ଅନୁଗୁଳ ଜିଲ୍ଲାର ମୁଖ୍ୟ ଭାଷା ହେଉଛି ଓଡ଼ିଆ। ଏହା ସହିତ ହିନ୍ଦୀ ଓ ଇଂଲିଶ ଭାଷା ଅନେକ ଲୋକ ଏଠାରେ ବ୍ୟବହାର କରନ୍ତି। ଏଠାରେ ହିନ୍ଦୁ ଧର୍ମର ଲୋକମାନେ ବାସ କରନ୍ତି। ଏଠାରେ ମନ୍ଦିର ଓ ଧାର୍ମିକ ସ୍ଥଳ ଗୁଡ଼ିକ ଏକ ଅବିସ୍ମରଣୀୟ ଆକର୍ଷଣ। ଏହି ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 98.81% Hindu, 0.59% ମୁସଲିମ, 0.27% Christian ଏବଂ 0.1% ଅନ୍ୟ ଧର୍ମର ଲୋକ ବାସ କରନ୍ତି। ଅନୁଗୁଳ ଜିଲ୍ଲାର ତାପମାତ୍ରା ହାରାହାରି ଗ୍ରୀଷ୍ମ ତାପମାତ୍ରା 47 ଡିଗ୍ରୀ ସେଲସିୟସ ଥିବାବେଳେ ଶୀତ ତାପମାତ୍ରା 10 ଡିଗ୍ରୀ ସେଲସିୟସ ଅଟେ। ଏହା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଗଣିତ ହେଉଥିଲା। ଅନୁଗୁଳର ବ୍ରିଟିଶ ଆଧିପତ୍ୟ ଦ୍ୱିତୀୟ ଦଶକରୁ ଆରମ୍ଭ ହୋଇଥିଲା। ରାଜାଙ୍କ ସହ ବ୍ରିଟିଶ ଶାସକମାନେ ଶାସନ ବ୍ୟବସ୍ଥା କରିଥିଲେ, ଯାହା ଉତ୍କଳର ଶାସନାଧୀନ ଅଞ୍ଚଳର ରୂପ ଦେଇଥିଲା। ସ୍ୱାଧୀନତା ଆନ୍ଦୋଳନରେ ଅନୁହାସିକ ଭାବେ ଭାଗ ନେଉଥିଲେ। 1993 ମସିହାରେ ଅନୁଗୁଳକୁ ଏକ ସ୍ୱତନ୍ତ୍ର ଜିଲ୍ଲାରେ ପରିଣତ କରାଗଲା। ଏଠାକାର ସଂସ୍କୃତି ଓ ପରମ୍ପରା ଲୋକମାନଙ୍କୁ ବହୁ ମାତ୍ରାରେ ଆକର୍ଷିତ କରିଥାଏ। ଅନୁଗୁଳର ପ୍ରସିଦ୍ଧ ସାତକୋଶିଆ ଘାଟି ଓ ପ୍ରସିଦ୍ଧ ମନ୍ଦିର ଏହି ଜିଲ୍ଲାର ଇତିହାସକୁ ସ୍ମରଣ କରାଯାଏ। ଅନୁଗୁଳ ଜିଲ୍ଲା ଓଡ଼ିଶାର ପ୍ରାକୃତିକ ସମ୍ପଦର ସ୍ଥାନ। ଏହା କୃଷି, ଔଦ୍ୟୋଗିକ, ପ୍ରାକୃତିକ ଖଣିଜ ସମ୍ପଦ ଦ୍ୱାରା ଶକ୍ତିଶାଳୀ ହୋଇଛି। ଏଠାରେ ଲକ୍ଷ୍ମୀ ପୂଜା, ଠାକୁରାଣୀ ଯାତ୍ରା, ରଥଯାତ୍ରା, ଦୁର୍ଗା ପୂଜା, ନୂଆଖାଇ, ବିଭିନ୍ନ ପର୍ବପର୍ବାଣୀ ଧୁମଧାମରେ ପାଳିତ ହୋଇଥାଏ। ଏଠାକାର ଦାସକାଠିଆ ପାଲା, ସମ୍ବଲପୁରୀ ନୃତ୍ୟ ମୁଖ୍ୟ ଲୋକ ସଂସ୍କୃତି ଅଟେ। ଏହା ସାତକୋଶିଆ ଘାଟି, ବାଘ, ହାତୀ, ହରିଣ ସହିତ ବିଭିନ୍ନ ବନ୍ୟଜନ୍ତୁ, ବୋଟିଂ, କ୍ୟାମ୍ପିଂ, ଜଙ୍ଗଲ ସଫାରି ପାଇଁ ଏହା ପ୍ରସିଦ୍ଧ ସ୍ଥାନ ଅଟେ। ଟିକରପଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ ପ୍ରକୃତି ପ୍ରେମୀଙ୍କ ପାଇଁ ହିରଣ୍ୟ କ୍ଷେତ୍ର। ଦେଉଲଜାହାରେ ଗରମ ପାଣି ଝରଣା, ପିଲଗ୍ରିମେଜ ଓ ହେଲ୍ଥ ଟୁରିଜମ ପାଇଁ ଏହି ଜିଲ୍ଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନୁଗୁଳକୁ ଓଡ଼ିଶାର ଶିଳ୍ପ କେନ୍ଦ୍ର କୁହାଯାଏ ଓ ଏହାକୁ ଓଡ଼ିଶାର ପାୱାର ହାଉସ ବୋଲି ମଧ୍ୟ କୁହାଯାଏ। ନାଲକୋ ଭାରତର ସବୁଠାରୁ ଆଲୁମିନିୟମ ପ୍ଲାଣ୍ଟ, ଏନଟିପିସି ତାଲଚେର ସବୁଠୁ ବଡ଼ ଥର୍ମାଲ ପାୱାର ପ୍ଲାଣ୍ଟ, ଜେଏସପିଏଲ ଅନୁଗୁଳ ପ୍ଲାଣ୍ଟ, ଏଠାରେ ଷ୍ଟିଲ୍ ଓ ଏନର୍ଜି ପ୍ରଡକ୍ସନ ହୋଇଥାଏ। ଏମସିଏଲ ତାଲଚେର କୋଏଲ ଭାରତର ମୁଖ୍ୟ କୋଇଲା ଫିଲ୍ଡ। ଅନୁଗୁଳ ଜିଲ୍ଲାରେ ଡକ୍ଟର ଆମ୍ବେଦକରଙ୍କ ନାମରେ ମଧ୍ୟ ବିଭିନ୍ନ ସଂସ୍ଥାନ ରହିଛି। Doctor Ambedkar memorial institute of information technology and management science, IT O management stream ପାଇଁ ମଧ୍ୟ ଏହା। ଅନୁଗୁଳ ଜିଲ୍ଲାରେ ପ୍ରସିଦ୍ଧ ଘାସ ଗଣେଶ, ଯାହାକୁ ଜାଗ୍ରତ ଦେବତା ବୋଲି କୁହାଯାଏ। ଆଜିକାଲି ବହୁତ କେମିକାଲ ମୂର୍ତ୍ତିର ବ୍ୟବହାର ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଅନୁଗୁଳବାସୀ ଲୋକମାନେ ଘାସର ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି। ଏଠାରେ ବହୁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ଘାସର ଏହି ମୂର୍ତ୍ତି ଅନୁଗୁଳ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହା ସହରରେ ପୂଜା ପାଉଥିବା ସବୁ ମୂର୍ତ୍ତି ଠାରୁ ଭିନ୍ନ ଅଟେ। ଘାସର ଗଣେଶ କେବଳ ଏକ ଧାର୍ମିକ କେନ୍ଦ୍ର ନୁହେଁ, ଏହା ଅନୁଗୁଳ ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ଭାବରେ ମଧ୍ୟ ପରିଗଣିତ। ଆପଣମାନେ କେବେ ଘାସର ଗଣେଶ ଦେଖିଛନ୍ତି କି? କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗେ, ସବସ୍କ୍ରାଇବ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ।